ସାମ୍ନାକୁ ଆସିଲା ପୁଣି ଏକ ଛାତ୍ର ଆନ୍ଦୋଳନ। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀ ବିହାରରେ ବିହାରର ଯେଉଁ ଦ୍ୱିତୀୟ କ୍ୟାମ୍ପସ୍ ରହିଛି ଚଣ୍ଡିଖୋଲରେ ଚଣ୍ଡିଖୋଲ କଲେଜରେ ଯେଉଁ ଛାତ୍ରଛାତ୍ରୀ ଆନ୍ଦୋଳନ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେଭଳି ଭାବେ ସ୍ଥାୟୀ କ୍ୟାମ୍ପସ୍ ସହିତ ଯେଉଁ ଏକ୍ଜାମ୍ ଫିସ୍ କି ଯେଉଁ ବେଆଇନ ଭାବେ ଆଦାୟ କରାଯାଉଛି ଓ ସମାନ ସଂଖ୍ୟକ ଯେଉଁ ଭାବେ କହିବା ଆବଶ୍ୟକତା ମୁତାବକ ରହିଛନ୍ତି ଅଧ୍ୟାପକ ଅଧ୍ୟାପକ ଆବଶ୍ୟକତା ରହିଛି ସେଇଆକୁ ନେଇକି ଆନ୍ଦୋଳନ ଓହ୍ଲାଇଛନ୍ତି ଏବିବିର ଛାତ୍ରଛାତ୍ରୀ ରହିଛନ୍ତି। ମୁଁ ସିଧା ଚିତ୍ର ଦେଖା କହିବି କ୍ୟାମେରା ପର୍ସନକୁ ଯେଭଳି ଭାବେ ସ୍ଲୋଗାନ ରହିଛି ଏବିବିପିର ମିଳିତ ଭାବେ ଆନ୍ଦୋଳନ ରହିଛି ଓ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସିଧାସଳଖ ମୁଁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି ରହିଛନ୍ତି କ'ଣ ମୁଖ୍ୟତଃ ଦାବି ରହିଛି ଓ ମୁଖ୍ୟତଃ ଦାବିକୁ ନେଇ କେଉଁଭଳି ଭାବେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ କିଭଳି ଭାବେ ମୁଖ୍ୟତଃ ଦାବି ରହିଛି ଛାତ୍ରଛାତ୍ରୀ ସେଇଟା ପଚାରିବା କ'ଣ କହିବେ କ'ଣ କହିବେ ଆଜି କ'ଣ ରହିଛି ମୁଖ୍ୟତଃ ଦାବି ଓ କେଉଁ ଦାବି ନେଇକି ଆପଣ ଆନ୍ଦୋଳନ କରିଛନ୍ତି। ପ୍ରଥମେ ତ ମୁଁ ହେଲି ମଧୁସ୍ମିତା ମଲ୍ଲିକ ଉତ୍କଳ ୟୁନିଭର୍ସିଟି ସେକେଣ୍ଡ କ୍ୟାମ୍ପସ୍ରେ ବିଏସ୍ସି ନର୍ସିଂ କରୁଛି ଆଉ ପ୍ରଥମ କଥା ହେଲା ଆମ ୟୁନିଭର୍ସିଟିରେ କହିତେ ହେଲେ ଆମ କଲେଜ ବି ଇଣ୍ଡିପେଣ୍ଡେଣ୍ଟ ନାହିଁ। ଆମେ ହେଉଛୁ ଅଲଗା ଏକ କଲେଜରେ ହେଉଛୁ ସ୍ୱତନ୍ତ୍ର ଭାବେ ପରିଚୟ ପାଇନୁ କି ହଷ୍ଟେଲ ବି ଆମର ନାହିଁ ହେଉଛି କୌଣସି ସୁବିଧା ଏଠି ନାହିଁ ଫାକଲ୍ଟି ନାହିଁ କ୍ଲିନିକାଲ ନାହିଁ ଲାଇବ୍ରେରୀ ନାହିଁ। ଆମର ଦୁଇଟା ମାତ୍ର ଟିଚର ଜଣେ ହେଲେ ଏଚ୍ଓଡି ମ୍ୟାମ୍ ଆଉ ଜଣେ ଫାର୍ମାସି ଡିପାର୍ଟମେଣ୍ଟର ଆମ ଫାକଲ୍ଟି କହିତେ ଗଲେ ଜଣେ ହିଁ ଟିଚର ସିଏ ହେଉଛନ୍ତି ହେଡ୍ ଅଫ୍ ଦ ଡିପାର୍ଟମେଣ୍ଟ ଯେ ସିଏ କ'ଣ ଆମକୁ ପଢ଼େଇ ପାରିବେ କି କେବେ ବି ପଢ଼େଇ ପାରିବେନି ଟୋଟାଲି। ତ ଆମର ଫାକଲ୍ଟି ସୁବିଧା ସେ ଯେଉଁଟା ଆମର ବେସିକ୍ ନିଡ଼ ସେଟା ଦରକାର ନାହିଁ ଆଉ ପୁରା ଏଠି ପଲିଟିକ୍ସ ଚାଲିଛି ଯେମିତିକି 8,000 ଟଙ୍କା ଆମକୁ ଇଲିଗାଲି ନିଆଯାଇଛି ଏମିତି ଆମେ 75,000 ୟୁନିଭର୍ସିଟି ଦେଇଛୁ। ତ ଏବେ ଆମକୁ କହିଲାକୁ ସେମାନେ କହୁଛନ୍ତି ଯେ ଆମେ କିଛି ଜାଣିନୁ ଆମ ଭିତରେ ଥ୍ରଷ୍ଟ ବୋଲି ଗୋଟେ ଥାର୍ଡ଼ ପାର୍ଟି ପଶିଛି ବୋଲି ଆମେ ବି ସେଇଟା ଏବେ ଜାଣୁଛୁ ଆଗରୁ ଆମେ ଏ ବିଷୟରେ କିଛି ବି ଜାଣିନଥିଲୁ। ତ ୟୁନିଭର୍ସିଟି ଯେଉଁ ଅଭିଯୋଗ ରହୁଥିଲା ରାଜନୀତିକରଣ କରାଯାଉଛି 8,000 ଟଙ୍କା ଲେଖା ସିଧା ରାଜନୀତିକୁ ଯାଉଛି ଏହାକୁ ନେଇକି କ'ଣ କହିବେ? ଏହାକୁ ତ ମୁଁ କହିବି ଯେ ପୁରା ହିଁ ପଲିଟିକ୍ସ ଚାଲିଛି ଆମର ଏଠି ଯେମିତିକି ୟୁନିଭର୍ସିଟି ଆମେ ଯେତେବେଳେ ପ୍ରଥମ ଗଲେ ସେଠି ଆମକୁ ସାର୍ କହିଲେ ଯେ ଏଇଟା ଇଲିଗାଲ ଭାବେ ନିଆଯାଇଛି ଆମେ ସେ ବିଷୟରେ କିଛି ଜାଣିନୁ କିନ୍ତୁ ଥ୍ରଷ୍ଟ କହୁଛୁ ଯେ ଏଇଟା ହେଉଛି ନେବା ମାନେ ସବୁଆଡ଼େ ନିଆଯାଉଛି ଏବେ ବି ମାନେ ଆମେ ତୁମ ପାଖରୁ ବି ନେବା ତେଣୁ ଆମେ ପରେ ପରେ ଜାଣିଲୁ ଯେ ଏଇଟା ଟୋଟାଲି ଇଲିଗାଲ ହେଉଛି ଆଉ ପଲିଟିକ୍ସ ପୁରା ହିଁ ଚାଲିଛି ଆଉ ଏଠି କୌଣସି ଫାର୍ମାକୋଲୋଜିର ଡିପାର୍ଟମେଣ୍ଟରୁ ବି ନିଯୁକ୍ତି ହେଉଛନ୍ତି ଆମ ଡିପାର୍ଟମେଣ୍ଟର କୌଣସି ଫାକଲ୍ଟି ଟିମ୍ ନାହିଁ ହଷ୍ଟେଲ ସୁବିଧା କିଛି ବି ନାହିଁ କୌଣସି ସୁବିଧା ଆମର ଟୋଟାଲି ଏଠି ନାହିଁ। ନାଇଁ ଯେଉଁଭଳି ଭାବେ 8,000 ଟଙ୍କା ଆଦାୟ କରାଯାଉଛି ଓ ତାର କୌଣସି ପ୍ରମାଣପକ୍ଷ କର୍ତ୍ତୃପକ୍ଷ ଆପଣଙ୍କୁ ଦେଉଛନ୍ତି କି? ନା ନା ସେଠାରେ କୌଣସି ଆମେ କିଛି ଜାଣିପାରୁନୁ ଯେତେବେଳେ ଆମେ ଜାଣିବାକୁ ପାଇଲୁ ସେତେବେଳେ ସେମାନେ କହୁଛନ୍ତି ଯେ ଥ୍ରଷ୍ଟ ହିଁ ନେଉଛି ୟୁନିଭର୍ସିଟି କିଛି ବି ବୁଝିପାରୁନି। ଏବେ ଛାତ୍ରୀ ଜଣଙ୍କ ଯେଉଁଭଳି ଭାବେ ଅଭିଯୋଗ କରୁଥିଲେ ଆଉ ଜଣେ ଛାତ୍ର ରହିଛନ୍ତି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ କହିବେ? ଆଜ୍ଞା ଯେଉଁ ଆନ୍ଦୋଳନ ରହିଛି ଆନ୍ଦୋଳନରେ ମୁଖ୍ୟତଃ ଯେଉଁଭଳି ଭାବେ ଆପଣଙ୍କର ଦାବି ରହିଛି ଏ ଯେଉଁ ଦାବିକୁ ନେଇ ଆପଣ ସରକାର ହୁଅନ୍ତୁ ଓ ଶିକ୍ଷା ବିଭାଗକୁ କ'ଣ କହିବେ? ଦେଖନ୍ତୁ ସେଇଟା ଯାହା ହେଲେ ଫାର୍ଷ୍ଟ ସତ କଥା ଆମେ ଚାହୁଁଛୁ କି ଆମ ଡିପାର୍ଟମେଣ୍ଟ ଆଉ ଆମ କ୍ୟାମ୍ପସ୍ରେ ଆମ ଡିପାର୍ଟମେଣ୍ଟର ଅଲଗା ବି ଆହୁରି 3 ସେଲ୍ଫ ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି ଯେମିତି ତାଙ୍କ ଭିତରେ ଡିପାର୍ଟମେଣ୍ଟ ଆଉ ୟୁନିଭର୍ସିଟି ତାଙ୍କ ଭିତରେ କୋଡିନେସନ୍ ଚାଲିଛି ଆମେ ଚାହୁଁନୁ କି ଆମ ଭିତରେ କେଉଁ ଥାର୍ଡ଼ ପାର୍ଟି ରହୁ ଆମେ ଡାଇରେକ୍ଟ ଯାଇକି ଆମ ଚୋଟ ଯାଇକି ୟୁନିଭର୍ସିଟି କଣ୍ଟାକ୍ଟ କରିବି। ଥାର୍ଡ଼ ପାର୍ଟି ଯାହାକୁ କହୁଛନ୍ତି ଥାର୍ଡ଼ ପାର୍ଟି ଏଥିରେ କିଏ ରହିଛି? ଟ୍ରଷ୍ଟ। ଆଜ୍ଞା କେଉଁ ଟ୍ରଷ୍ଟ ନାଁରେ ଆଦାୟ କରାଯାଉଛି ଟଙ୍କା? ସୃଷ୍ଟ ଉତ୍କଳମ ଚାରିଟେବୁଲ ଟ୍ରଷ୍ଟ। ମୁଖ୍ୟତଃ କ'ଣ ରହିବ ଦାବି ଆପଣଙ୍କର? କେଉଁ କେଉଁ ସମସ୍ୟା ଆପଣଙ୍କର ଏଠି ଉପୁଜୁଛି ମୁଖ୍ୟତଃ? ଆମର ଫାର୍ଷ୍ଟ କଥା ହେଲା ଆମର ଟୋଟାଲ ଟିଚର୍ସ କେହି ନାହାନ୍ତି କ୍ଲିନିକାଲ ଯଦି ଟିଚର୍ସ ନାହାନ୍ତି କ୍ଲିନିକାଲ ବି ହେଉନି ଆମର ଲାବରେଟୋରୀ ଦେଖିବେ କିଛି ଇନ୍ଷ୍ଟ୍ରୁମେଣ୍ଟ ହିଁ ନାହିଁ ସେ ଆମର ଲାଇବ୍ରେରୀ ବୁକ୍ ହିଁ ନାହିଁ। ତାପରେ ଆମେ ଯେତେବେଳେ ଏଇ କଥା ସବୁ ୟୁନିଭର୍ସିଟି ଜଣେଇଲୁ ଆମେ ଯଦି ଜଣେଇଲୁ ସେଠି ଆମେ ୟୁନିଭର୍ସିଟି ଅଛୁ ଆମକୁ ଫୋନ୍ କଲେ କି ପିଲା କି ଟ୍ରଷ୍ଟ କହୁଛନ୍ତି କି ଆଉ ତୁମେ କ୍ଲିନିକାଲ ଯିବ ତୁମେ ପର ମନ୍ଥ 8,000 ଲେଖା ପେ କରିବାକୁ ପଡ଼ିବ। ଆମେ ଆସିଲୁ ଆମେ ସେଠୁ ଜାଣିଲୁ କି ଆମ ଫିଟା ଇଲିଗାଲ ବୋଲି ସେ ଯେତେବେଳେ ଆମେ ଆଣିକି ମ୍ୟାଡ଼ାମଙ୍କୁ କହିଲୁ ଆମେ ମ୍ୟାମଙ୍କୁ ଶନିବାର ଦିନ କହିଛୁ ରବିବାର ଦିନ 2 ଜଣ କି ପିଲା କହୁଛନ୍ତି କି ଆମେ ଜାଣିନୁ ଆମେ ତ ଡ୍ରେସ୍ କଲର୍ ରହୁଛୁ ନା ଆମ ସାଙ୍ଗମାନେ କହିଲେ ବନ୍ଦନା ମ୍ୟାଡ଼ାମ ଦେବାଶିଷ ସାର୍ କି 2 ଜଣ ଆସିଥିଲେ ସେମାନେ କହିଲେ କି ଯଦି ତୁମେ ତୁମେ ଆମେ ତୁମେ ଯେଉଁ 75,000 ଦେଉଛ ସେଇଟା ୟୁନିଭର୍ସିଟି ନୁହଁ ସେଇଟା ଆମେ କିଛି ପଇସା ନେଉନୁ ଯଦି ତୁମେ ୟୁନିଭର୍ସିଟି ଯିବ ସେ ପଇସାଟା କ୍ଲିନିକାଲି ସେ ପଇସାଟା ତୁମେ ଆମକୁ ଦିଅ ଆମେ ନେଇକି ଦେବୁ ଯେହେତୁ ସେଇଟା ଛୁଟି ଦିନ ଥିଲା ଏଇଟା ବେଳେ କଲେଜ ଇସ୍ୟୁ ସେ ତ ଯଦି ଗାର୍ଲସ ହଷ୍ଟେଲକୁ ଆସିଲେ ବଏଜ୍ ହଷ୍ଟେଲକୁ ବି ଆସିପାରିଥାନ୍ତେ ଆମେ ବି ଆମେ ଜାଣିବା ଦରକାର ନା ସେ ଆମକୁ କିଛି ଜଣେଇ ନଥିଲା ସେ କାହିଁକି ଗାର୍ଲସ ହଷ୍ଟେଲକୁ ଯାଇଥିଲେ ତ ବର୍ଷା ଦିନ ଜୋରି ହେଉଥିଲା ଛୁଟି ଦିନରେ ଯଦି ସେ ଥିଲା ସେ ଆସିକି ତାପନ କଲେଜ ସପିଲା ସେ କାହିଁକି ଗାର୍ଲସ ହଷ୍ଟେଲକୁ ଯାଇଥିଲେ? ଆମେ ଚାହୁଁଛୁ କି ଟ୍ରଷ୍ଟକୁ ବିଦା କରାଯାଉ ଆମେ ପ୍ରାଇଭେଟାଇଜ୍ ହେବା ପାଇଁ ଚାହୁଁନୁ। ଏକୁ ଯଦି କର୍ତ୍ତୃପକ୍ଷ ନ ମାନନ୍ତି ଆଗାମୀ ଦିନରେ କେମିତି ଆନ୍ଦୋଳନ ରହିବ କ'ଣ ଏବେ କ'ଣ ନିଷ୍ପତ୍ତି ନେଉଛି? ଯେପର୍ଯ୍ୟନ୍ତ ଆମ ଦାବି କିଛି ପୂରଣ ନ ହେବ ଆମେ ଏଇଠି ବସିକି ରହିବୁ ସେମିତି ଆଉ।
ଦେଖନ୍ତୁ ଯେଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଆମ ସହିତ ଏବେ ଭିତରେ ଆଉ ଏକ କହିଛନ୍ତି, ଆମେ ସିଧାସଳଖ ତା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ ଆଜ୍ଞା, ଆନ୍ଦୋଳନ ଆଜି ଯେଉଁ ରହିଛି ଆପଣଙ୍କର ୟୁନିଭର୍ସିଟି ଯେଉଁ ଦ୍ୱିତୀୟ କ୍ୟାମ୍ପସ୍ ଗ୍ରାମୀଣ ରହିଛି, ଏଥିରେ ମୁଖ୍ୟତଃ ଦାବି କ'ଣ ରହିଛି ଓ କେଉଁ କେଉଁ ସମସ୍ୟା ନେଇ ଛାତ୍ରଛାତ୍ରୀ ଗତି କରୁଛନ୍ତି? ହେଉଛନ୍ତି ଦେଖନ୍ତୁ, ନର୍ସିଂ ହେଉଛନ୍ତି ଗୋଟେ ଛାତ୍ରର ଗୋଟେ ଦେଶର ମେରୁଦଣ୍ଡ ଭଳିଆ। ଏମାନେ କେତେ ଲୋକଙ୍କ, କେତେ ଶହ ଶହ ଲୋକଙ୍କ ଜୀବନ ବଞ୍ଚାଉଛନ୍ତି ହସ୍ପିଟାଲରେ। ଏମାନେ କ୍ଲିନିକାଲ କ'ଣ ଜାଣିପାରିବେନି, ଲୋକଙ୍କୁ ଭୁଲ ଭାଲ ଇଞ୍ଜେକ୍ସନ ଦେବେ, ଲୋକର ଡେଥ। ତ କ୍ଲିନିକାଲ ହେଉଛି ବହୁତ ମୋଷ୍ଟ ରିକ୍ୱାର୍ଡ ସେମାନଙ୍କୁ, ଆଉ ସେମାନଙ୍କର ଫ୍ୟାକ୍ଟ ଦରକାର। ଗୋଟେ ଫାକଲ୍ଟି ଜଣେ ଛୋଟଲି ସେମାନେ ପଢ଼ାଇ ପାରିବେନି, କେବେ ବି ଏଇଟା ପସିବୁଲ ନୁହଁ। ତ ଡେଫିନେଟଲି ଏଙ୍କର ବହୁତ ସାରା ଇସ୍ୟୁଜ୍ ରହୁଛି, ଆପଣମାନେ ତାକୁ କଭର କରିପାରିବେ। ବହୁତ ସାରା ଇସ୍ୟୁଜ୍ ରହୁଛି, ଫାକଲ୍ଟି ନାହାନ୍ତି, ହଷ୍ଟେଲ ଫାସିଲିଟି ନାହିଁ, ଗଭର୍ଣ୍ଣମେଣ୍ଟ ନାଁରେ ପ୍ରାଇଭେଟାଇଜ ଭାବରେ ଏଙ୍କୁ ଟଙ୍କା ଆଦାୟ କରାଯାଉଛି। ତ ସେଥିପ୍ରତି ସମସ୍ତେ ମାନେ ସଚେତନ ହେବା ଦରକାର। ମାନେ ଆମର ବିସି, ଯିଏକି ସୌମେନ୍ଦ୍ର ମୋହନ ପଟ୍ଟନାୟକଙ୍କ ଟାଇମ୍ରେ ଏଇଟା ଇନୋଗ୍ରେଟ୍ ହେଇଥିଲା, ତ ତାଙ୍କୁ ତ ମୋଷ୍ଟଲି ବର୍ତ୍ତମାନ ଯିଏ ବି ଆମର ବିସି ଅଛନ୍ତି ସବିତା ଆଚାର୍ଯ୍ୟ ମ୍ୟାଡ଼ାମ, ସିଏ ଏଥିପ୍ରତି କନ୍ସର୍ନ ହେବା ଦରକାର। ଆଉ ଏଥିପ୍ରତି କନ୍ସର୍ନ ହେଇକିନା ପିଲାଙ୍କର ଯାହା ଯାହା ରିକ୍ୱାରମେଣ୍ଟ ଅଛି ଏ ଟୁ ଜେଡ୍ ତାଙ୍କୁ ଫିଲ୍ଅପ୍ କରେ। ଯଦି ଏମାନେ ନ କରୁଛନ୍ତି ତ ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦ ନିହାତି ଏଥିପ୍ରତି ସ୍ୱରୋତ୍ତୋଳନ କରିବ, ପୁରା ଭୁବନେଶ୍ୱର ବନ୍ଦ କରିବ ଏଥିପାଇଁ। ଯେଭଳି ଭାବେ ଏବିଭିର ଯେଉଁ ସଦସ୍ୟ ରହିଥିଲେ କହୁଥିଲେ କି ଛାତ୍ରଛାତ୍ରୀମାନଙ୍କର ଯେଉଁଭଳି ଭାବେ ଦାବି ରହିଛି କର୍ତ୍ତୃପକ୍ଷ ଆକୁ ମାନିବା ଦରକାର। ଏହା ହେଉଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଯାହା ରହିଛି ୟୁନିଭର୍ସିଟି ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ଗ୍ରାମୀଣ ଭାବେ ରହିଛି। ଏହା ମଧ୍ୟ ସରକାରଙ୍କର ଯେଉଁଭଳି ଗାଇଡ଼ଲାଇନ୍ ଥିଲା ସେ ସମୟ ଭିତରେ କ୍ୟାମ୍ପସ୍ଟି ନିର୍ମାଣ ହୋଇପାରିନି ଓ ଏ ନେଇ ବିଭିନ୍ନ ସମସ୍ୟା ନେଇକି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ସଂଘ। ଆଗାମୀ ଦିନରେ ଏହା ଆନ୍ଦୋଳନର ଯଦି କର୍ତ୍ତୃପକ୍ଷ ନ ମାନନ୍ତି ଏହାକୁ ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ବର୍ତ୍ତମାନରୁ ପବିତ୍ର ସାମଗ୍ରୀ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।